ଆପଣ ଶୁଣୁଛନ୍ତି ରେଡିଓ ଭୁବନେଶ୍ୱର। ଲକଡାଉନ ସମୟରେ ମହିଳାମାନେ କିପରି ନେବେ ନିଜ ତ୍ୱଚା ଆଉ କେଶର ଯତ୍ନ, ଆସନ୍ତୁ ଶୁଣିବା ଏ ସମ୍ପର୍କରେ ଏକ ଆଲୋଚନା। ଆଲୋଚିକା ଅଲ୍ ଇଣ୍ଡିଆ ହେୟାର ଆଣ୍ଡ ବିୟୁଟି ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ମିନତୀ ସାହୁ। ହ୍ୟାଲୋ ଫ୍ରେଣ୍ଡସ୍, ଏହି ମହାମାରୀ ସମୟରେ ସବୁକିଛି ବନ୍ଦ ହେଇଯାଇଛି। ନିହାତି ଭାବରେ ଗୋଟେ ଗମ୍ଭୀର ପରିସ୍ଥିତି ଭିତରେ ଆମେ ଚାଲିଛେ, କିନ୍ତୁ ତା ଭିତରେ ବି ଆମର ସବୁ ନିହାତି ଦରକାରୀ କାମ ସବୁ ତ ଆମେ କରୁଛେ। ତେଣୁ ନିଜେ ନିଜେ କିପରି ନିଜର ଭଲ ଭାବରେ ଆମେ ଯତ୍ନ ନେଇପାରିବା, ଆସନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା। ବିୟୁଟି କନସିୟସ୍ ଲୋକଙ୍କ ପାଇଁ ବିୟୁଟି ପାର୍ଲର, ସ୍ପା, ଜିମ୍ ଇତ୍ୟାଦି ସବୁ ଯିବା ନିହାତି ଦରକାର, କିନ୍ତୁ ସେସବୁ ଆମ ପାଇଁ ଆଜି ଗୋଟେ ରେଷ୍ଟ୍ରିକ୍ଟେଡ୍ ଜାଗା ହେଇଯାଇଛି। ପ୍ରପର୍ ହାଇଜିନ୍ ଆମକୁ ମେଣ୍ଟେନ୍ କରିବା ଦରକାର ପଡ଼ିବ। ଏବେ ତ ବର୍ଷା ଦିନ, ତେଣୁ ବହୁତ ସମୟରେ ଏମିତି ହୁଏ କି ଆମେ ବହୁତ ପ୍ରପର୍ଲି ଲୁଗାପଟା ଶୁଖେନି, ଆମେ ଠିକ୍ରେ ନିଜର ଯତ୍ନ ନେଇପାରୁନି, କିନ୍ତୁ ଆମକୁ ଦେଖିବାକୁ ପଡିବ ଆମ ଲୁଗାପଟା ପ୍ରପର୍ ଶୁଖିବା ଦରକାର। ଯଦି ବାଇଚାନ୍ସ ଠିକ୍ରେ ଶୁଖିନି, ଆମେ ତାକୁ ପ୍ରପର୍ଲି ଆଇରନ୍, 100% ଆଇରନ୍ କରିକି ୟୁଜ୍ କରିବା। ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଇଟ୍ ୱେଲ୍, ଆମେ ଭଲରେ ଖାଇବା, ଭିଟାମିନ୍ ମିନେରାଲ୍ସରେ ଭରପୁର ସନ୍ତୁଳିତ ଖାଦ୍ୟ ଆମେ ଖାଇବା। ଏସବୁ ଦ୍ୱାରା ଆମର ଶରୀର ସହ ସ୍କିନ୍ ଓ ହେୟାର ମଧ୍ୟ ଭଲ ରହିବ, ଆଉ ନ୍ୟାଚୁରାଲ ସେଥିରୁ ଗୋଟେ ଗ୍ଲୋ ଆସିବ। ସ୍କିନ୍ କେୟାର ରୁଟିନ୍ରେ ରେଗୁଲାରଲି ଆମେ କ୍ଲିନ୍ଜିଂ, ମଶ୍ଚରାଇଜିଂ ଇତ୍ୟାଦି ନିହାତି କରିବା। ଦିନବେଳେ ସନସ୍କ୍ରିନ୍ ଲଗାଇବା, ରାତିରେ କୌଣସି ବି ଟାଇପ୍ର ଆପଣ ଯୋଉଟା ବି ଭଲ ଲାଗୁଛି ଆପଣଙ୍କ ସ୍କିନ୍ ଅନୁସାରେ ଦେଖିକି ନାଇଟ୍ କ୍ରିମ୍ ବା ସିରମ୍ ନିଶ୍ଚୟ ଲଗାଇବେ। ଟ୍ରାଏ ଟୁ ବି ଷ୍ଟ୍ରେସ୍ ଫ୍ରି, ଯେମିତି ୟୋଗା ହେଲା, ମେଡିଟେସନ୍ ହେଲା, ୟା ଯାହା ବି ଆମକୁ କରିବାକୁ ଭଲ ଲାଗୁଛି ଆମେ କରିବା। କାରଣ ବଡିରେ ଯେତେବେଳେ ଆମେ ଖୁସ୍ ରହୁ, ବଡିରେ ଯେତେବେଳେ ଗୋଟେ ହ୍ୟାପି ହରମୋନ୍ କ୍ରିଏଟ୍ ହୁଏ, ସେ ଅଟୋମେଟିକାଲି ବଡି, ମାଇଣ୍ଡ, ସ୍କିନ୍, ହେୟାର ସବୁକୁ ହେଲ୍ଦି କରି ରଖେ। ହେୟାରର ଯେତେବେଳେ ଆମେ ଯତ୍ନ ନେବା କଥା ପଡ଼ିଛି, ସେତେବେଳେ ଆମେ ପ୍ରପର୍ କୋମ୍ବିଂ ନିହାତି କରିବା ଦରକାର। ଶ୍ୟାମ୍ପୁ ଆଉ କଣ୍ଡିସନର ପ୍ରପର୍ଲି ଲଗାଇବା, ତା ଛଡ଼ା ଧୋଇବା ପରେ ସ୍ପେସିଆଲି ଏଇ ସିଜନ୍ରେ ଆମେ 100% ସ୍କିନ୍ କେୟାର ରୁଟିନ୍ରେ ଆମେ ପ୍ରପର୍ଲି ଆଉ ରେଗୁଲାରଲି କ୍ଲିନ୍ଜିଂ, ମଶ୍ଚରାଇଜିଂ ନିହାତି ଭାବରେ କରିବା। ଦିନରେ କ୍ଲିନ୍ଜିଂ ଆଉ ମଶ୍ଚରାଇଜିଂ କରିସାରିଲା ପରେ ଆମେ ସନସ୍କ୍ରିନ୍ ଲଗାଇବା। ଆମେ ଏମିତି ନୁହଁ କି ଆମେ ବାହାରକୁ ଯାଉନୁ ସେଥିପାଇଁ ଆମେ କିଛି ଲଗାଇବାନି, ସନସ୍କ୍ରିନ୍ ନହେଲେ ଚଳିବ, ସେମିତି ନୁହେଁ। ଆମେ ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରିବା ପାଇଁ ଚେଷ୍ଟା କରିବା, ଆଉ ରାତିରେ ଶୋଇବା ପୂର୍ବରୁ ଭଲରେ କ୍ଲିନ୍ କରି ନାଇଟ୍ କ୍ରିମ୍ ବା କୌଣସି ସିରମ୍ ଆମେ ଲଗାଇବା। ସେମିତି ହେୟାର ପାଇଁ ହେଲା କି ଆମେ ପ୍ରପର୍ କୋମ୍ବିଂ କରିବା, ଶ୍ୟାମ୍ପୁ ଆଉ କଣ୍ଡିସନିଂ କରିବା। କଣ୍ଡିସନିଂ କରିସାରିଲା ପରେ ଯେତେବେଳେ ଆମେ ଧୋଉଛେ, ଧୋଇବା ପରେ ଆମେ ନର୍ମାଲି ବେଳେବେଳେ ଇଗ୍ନୋର କରିଦେଉ, ଛାଡ଼ିଦେଉ କି ହଁ ଠିକ୍ ଅଛି ପଛେ ଶୁଖୁଥିବ ଆରାମସେ, କିନ୍ତୁ ଏବେ ଆଟ୍ଲିଷ୍ଟ ବର୍ଷା ଦିନ ସେମିତି କରିବାନି। 100% ଆମେ ଡ୍ରାଏ କରିବା ପାଇଁ ଚେଷ୍ଟା କରିବା, କାହିଁକିନା ରୁଟ୍ରେ ଯଦି ମଶ୍ଚରାଇଜ୍ ରହିଯାଏ ତାହେଲେ ବେଳେବେଳେ ସେଟା ଇନଫେକ୍ସନ୍ କରେ। ଆଉ ଗୋଟେ ଆମର ଏଇ ସିଜନ୍ ଯେତେବେଳେ ଚେଞ୍ଜ ହେଉଛି, ଗୋଟେ ମେନ୍ ପ୍ରୋବ୍ଲେମ୍ ହେଲା ଡାଣ୍ଡ୍ରଫ୍ର, କିନ୍ତୁ ଡାଣ୍ଡ୍ରଫ୍ ପାଇଁ ଆମେ ଡାଣ୍ଡ୍ରଫ୍ ଶ୍ୟାମ୍ପୁ ତ ନିଶ୍ଚିତ ଭାବରେ ୟୁଜ୍ କରିବା। ତା ଛଡ଼ା କିଛିଟା ଆମର ରେଗୁଲାର ହ୍ୟାବିଟ୍ରେ ଆମେ ଚେଞ୍ଜ କଲେ ବେଟର ହେବ, ଯେମିତିକି ଆମେ ଯେମିତି କାହାର ପାନିଆ, ନିଜର ପାନିଆରେ ନିଜେ ମୁଣ୍ଡ କୁଣ୍ଡେଇବା, ଅଲଗା କାହାର ପାନିଆ ୟୁଜ୍ କରିବାନି। ପ୍ରତିଦିନ ଟାୱେଲ, ପାନିଆ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପିଲୋ କଭର୍କୁ ଆମେ ଡେଲି କ୍ଲିନ୍ କରିବା ଆଉ ଚେଞ୍ଜ କରିବା। ଯଦି ପସିବଲ ସେଥିରେ କିଛି ବି ଆଣ୍ଟିସେପ୍ଟିକ୍ ଲାଇକ୍ ଡେଟଲରେ ଆମେ ଧୋଇବା। ଆଉ ମନେ ରଖିବେ, ଏମିତି କଲେ ନା ସାଧାରଣ ଡ୍ୟାଣ୍ଡ୍ରଫ୍ଟା ଆଟ୍ଲିଷ୍ଟ 80% ପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇଯିବାର ବହୁତ ଚାନ୍ସ ଅଛି।